ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭକ୍ତି ଟିଭିକୁ ସ୍ୱାଗତ କରୁଛି ମୁଁ ରୁଦ୍ରମନ। ମୁଁ ଆସି ପହଞ୍ଚିଛି ନିଆଳି ଅଞ୍ଚଳରେ ଶୋଭନେଶ୍ୱର ମନ୍ଦିର ପାଖରେ। ଶୋଭନେଶ୍ୱର ମନ୍ଦିର ପାଖରେ ଗୋଟିଏ ଛୋଟିଆ ମଠ, ଗୋଟେ ଟୁଙ୍ଗି, ଯାହା ଆମେ ପଚାରି ବୁଝିଲୁ ଏଇଟା ହେଉଛି ବାବାଙ୍କର। ବାବାଙ୍କୁ ସମସ୍ତେ ମାନନ୍ତି, କିନ୍ତୁ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା। ନିଆଳି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର କିଛି କିଛି ଲୋକ ବି ଜାଣିଛନ୍ତି। ସଂସାର ବିଷୟରେ ତାଙ୍କ ସହିତ କଥା ହେବା। ଯଶୋବନ୍ତ ମହାପାତ୍ର, ଯାହାଙ୍କୁ ସମସ୍ତେ ସଦା ଡାକନ୍ତି ବଗ ବାବା। ଜୟ ଭୋଲେ ଶଙ୍କର। କେମିତି ଅଛନ୍ତି ଆଜ୍ଞା? ବହୁତ ବଢ଼ିଆ, ଭୁବନେଶ୍ୱରଙ୍କ ଦୟାରୁ ବହୁତ ବଢ଼ିଆ ଅଛି ଆଜ୍ଞା। ଦେଖନ୍ତୁ, ଆଜକୁ 1200 ବର୍ଷ ପୂର୍ବେ ଯାହା ଭୁବନେଶ୍ୱରଙ୍କର କିମ୍ବଦନ୍ତୀ ଅଛି, ଆମେ ଭୁବନେଶ୍ୱରଙ୍କର ସେବାୟତ ହିସାବରେ ଆମର ପୂର୍ବଜମାନେ ଯାହା କୁହନ୍ତି ତାକୁ ଆଧାର କରି ଆପଣଙ୍କ ପାଖରେ କିଛି ଉପସ୍ଥାପନ କରିବୁ। ଆଉ ଭୁବନେଶ୍ୱର ହେଲେ ପ୍ରାଚୀ କୂଳରେ ଅବସ୍ଥାନ କରିଛନ୍ତି। 1200 ବର୍ଷ ପୂର୍ବେ ଉତ୍କଳରେ ଯେବେ ଗଙ୍ଗବଂଶ ଶାସନ କରୁଥିଲେ, ଗଙ୍ଗବଂଶ ସମୟରେ ଶୈବ ଧର୍ମର ପ୍ରସାର ହେଲା। ଶୈବ ଧର୍ମର ପ୍ରସାର ସମୟରେ ଉତ୍କଳରେ ରଥ ଶୈଳୀର ମନ୍ଦିର କରିବା ପାଇଁ ରାଜା ବୈଦ୍ୟନାଥଙ୍କର ଶାସନ ଚାଲୁଥିଲା। ଆଉ ରାଜା ବୈଦ୍ୟନାଥଙ୍କୁ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ରଥ ଶୈଳୀର କିଛି ମନ୍ଦିର ଉତ୍କଳରେ ତିଆରି ହେଉ। ଆଉ ସେ ରଥ ଶୈଳୀର ମନ୍ଦିର ଉତ୍କଳରେ ଆଜି ଦୁଇଟା ଆପଣଙ୍କୁ ଦେଖାଯାଏ। ଗୋଟେ ହେଲା ଆପଣଙ୍କର ଏକାମ୍ରର ମେଘେଶ୍ୱର ମନ୍ଦିର, ଆଉ ଗୋଟେ ହେଲା ନିଆଳିର ସୁବନେଶ୍ୱର। ଏ ନିଆଳିର ସୁବନେଶ୍ୱରର ଆଉ ଗୋଟେ ଆପଣଙ୍କର ଗୋଟେ ଆଉ ଗୋଟେ ଅଲଗା ପ୍ରଥା ଅଛି, ଯେଉଁ ପ୍ରଥାଟା ଜଗନ୍ନାଥଙ୍କ ସହିତ ଟିକେ ସଂଯୋଗ ହୁଏ। ଜଗନ୍ନାଥଙ୍କର ମାମୁଁ ଘର ଯେହେତୁ ପ୍ରାଚୀ କୂଳରେ ମାଧବରେ, ମାଧବର ଆପଣ ଦେଖିବେ ମାଧବଙ୍କର ଆକ୍ଚୁଆଲ ନାଁ ହେଲା ନିଆଳି ମାଧବ। ଆଉ ନିଆଳି ମାଧବର ଅର୍ଥ ହେଲା ନିଆଳିରେ ସୁବନେଶ୍ୱର, ଆଉ ନିଆଳିରୁ 7 କିଲୋମିଟର ଦୂରରେ ମାଧବାନନ୍ଦ ଜଗନ୍ନାଥଙ୍କର ମାମୁଁ ବିରାଜିତ ଅଛନ୍ତି। ଜଗନ୍ନାଥଙ୍କ ମାମୁଁ ମାଧବ ଏଇଥିପାଇଁ ହେଇଛନ୍ତି ଯେହେତୁ ପ୍ରାଚୀ କୂଳରେ ଦାରୁର ଅନୁଷ୍ଠାନ ହେଉଥିଲା, ତେଣୁ ମାଧବ ଯେହେତୁ ବୈଷ୍ଣବ ଧର୍ମର ସେ ଗୋଟିଏ ମନ୍ଦିର ଥିଲା, ତେଣୁ ତାକୁ ମାମୁଁ ଯେହେତୁ ସେ ପ୍ରାଚୀ କୂଳରୁ ଦାରୁଟାକୁ ନିଆଯାଉଥିଲା, ତେଣୁ ମାଧବଙ୍କୁ ସେଠି ଜଗନ୍ନାଥଙ୍କର ମାମୁଁ ଘର କରାଗଲା। ସେଇ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ମାମୁଁ ଘର ହେଲା ମାଧବ। କିନ୍ତୁ ନିଆଳିରେ 1200 ବର୍ଷ ପୂର୍ବରୁ ରାଜା ବୈଦ୍ୟନାଥଙ୍କ ଦ୍ୱାରା ନିର୍ମିତ ରଥ ଶୈଳୀର ମନ୍ଦିର ହେଲେ ବାବା ସୁବନେଶ୍ୱର। ଆଉ ଆକୁ ରାଜା ବୈଦ୍ୟନାଥ ତିଆରି କରିଥିଲେ। ଉଦୟନ ଆଚାର୍ଯ୍ୟ ନାମକ ବ୍ରାହ୍ମଣ ଆକୁ ପ୍ରତିଷ୍ଠା କରିଥିଲେ। ଇଏ ପୂର୍ବରୁ ଯେବେ ତିଆରି ହେଲା ସେବେ ଚନ୍ଦ୍ରକାନ୍ତ ପଥର ନାମର ଏକ ପଥରରେ ନିର୍ମିତ ହୋଇଥିଲା। ସେ ଚନ୍ଦ୍ରକାନ୍ତ ପଥରରେ ନିର୍ମାଣ କରିବାର ଅର୍ଥ ଯାହା କିମ୍ବଦନ୍ତୀ କୁହେ, ପ୍ରାଚୀ ମହାତ୍ମା କୁହେ, ଶିବ ପୁରାଣ କୁହେ, ଶିବ କଳ୍ପ କହେ, ଆଉ ତା ଦେହରୁ ପ୍ରମାଣ ଅଛି ଯେ ଯେ ରାଜା ବୈଦ୍ୟନାଥ ଚନ୍ଦ୍ରକାନ୍ତ ପଥରରେ ଏଇଟା ଏଇଥିପାଇଁ ତିଆରି କରିଥିଲେ, ବାବା ସୁବନେଶ୍ୱରଙ୍କର ମନ୍ଦିର ମେରୁ ସଦୃଶ ଥିଲା। ଚନ୍ଦ୍ରକାନ୍ତ ପଥରରେ ଯେହେତୁ ସେ ତିଆରି ହେଇଥିଲା, ରାତ୍ରିରେ ଚନ୍ଦ୍ରଙ୍କର ଶୀତଳ କିରଣ ପଡ଼ି ସେ ଚନ୍ଦ୍ରକାନ୍ତ ପଥରରୁ କିଛି ଜ୍ୟୋତି ନିର୍ଗତ ହେଉଥିଲା, ଯେଉଁ ଜ୍ୟୋତିର ଆଲୋକରେ ରାଜା ବୈଦ୍ୟନାଥଙ୍କର ବାବା ସୁବନେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱରେ କିଛି ପୁଷ୍କରଣୀ ଥିଲା, ଉଦ୍ୟାନ ଥିଲା, କିଛି ଠାକୁରଙ୍କୁ ଶାନ୍ତି କରିବା ପାଇଁ କିଛି ରାଜାଙ୍କ ଦ୍ୱାରା କିଛି ଉପବନ ତିଆରି ହେଇଥିଲା। ସେଇ ଉପବନ ଭିତରେ କିଛି ପଶୁ ପକ୍ଷୀମାନେ ରାତ୍ରି ହେଲେ ବିଶ୍ରାମ ନେଉଥିଲେ। ଆଉ ସେ ଚନ୍ଦ୍ରକାନ୍ତ ପଥରରେ ଯେଉଁ ରିଫ୍ଲେକ୍ଟ ଯେଉଁ ଲାଇଟ୍ଟା ପଡ଼ୁଥିଲା ତା ଦେହରେ ପଶୁପକ୍ଷୀମାନେ ଖୁସି ହେଇ ଯେଉଁ ଶବ୍ଦ ଗୁଣୁଗୁଣୁ ଶବ୍ଦ କରୁଥିଲେ, ତା ଦେହରେ ପ୍ରଭୁ ସୁବନେଶ୍ୱର ଶାନ୍ତି ଅନୁଭବ କରି ଗୋଟେ ଧ୍ୟାନମଗ୍ନରେ ସବୁବେଳେ ରହୁଥିଲେ। ଆଉ ଯେତେବେଳେ ଏଇସବୁ ରାଜା ବୈଦ୍ୟନାଥକୁ ତିଆରି କରିସାରିଲେ, ତିଆରି କରିବା ପୂର୍ବରୁ ପ୍ରଭୁ ସୁବନେଶ୍ୱର ବ୍ରହ୍ମଙ୍କୁ ଏକ ବ୍ରହ୍ମାଙ୍କୁ ଏକ ବ୍ୟବହାର ଖରାପ ହେଉ କି ଯାହା କିମ୍ବଦନ୍ତୀ ଅଛି ଯେ ସୁବନେଶ୍ୱରଙ୍କ ଉପରେ ବ୍ରହ୍ମ ଅଭିଶାପ ଥିଲା। ବ୍ରହ୍ମ ଅଭିଶାପ ଥିଲା, ରାଜା ଯେତେବେଳେ ବ୍ରହ୍ମାଙ୍କୁ ଏକ ଚାପଡ଼ା ମାରିଥିଲେ ମହାଦେବ, ତ ମହାଦେବଙ୍କ ହାତରେ ବ୍ରହ୍ମାଙ୍କର କପାଳ ଲାଗିଯାଇଥିଲା। ତେଣୁ ମହାଦେବଙ୍କୁ ଏକ ବ୍ରହ୍ମ କପାଳ ଦୋଷ ଲାଗିଥିଲା। ସେ ବ୍ରହ୍ମ କପାଳ ଦୋଷ ଲାଗିବାରେ ପ୍ରଭୁ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ତପସ୍ୟା କଲେ, ପ୍ରଭୁଙ୍କୁ କୁହାଲା ଯେ ତୁମେ ଦୁନିଆର ସବୁଠାରୁ ସବୁ ସର୍ବ ପୁରାତନ ନଦୀର ନାମ ଥିଲା ପ୍ରାଚୀ। ହଁ, ପ୍ରାଚୀର ଆକ୍ଷରିକ ଅର୍ଥ ହେଲା ପୂର୍ବରୁ, ଯାହା କେହି କିଛି କହିପାରିବେ ନାହିଁ ତା ବିଷୟରେ। ସିଏ ପ୍ରାଚୀର ଜନ୍ମ ଆଜି ପର୍ଯ୍ୟନ୍ତ ବହୁ ସାଧୁ ସନ୍ଥ, ଯେଉଁ ବିଦ୍ୱାନ, ସମସ୍ତଙ୍କ ପାଖରୁ ପ୍ରମାଣ ମିଳେ। ବିଶେଷ କରି ପ୍ରାଚୀ ମହାତ୍ମା ଶିବ ପୁରାଣରୁ ମିଳେ ଯେ ପ୍ରାଚୀ ବ୍ରହ୍ମାଙ୍କର କମଣ୍ଡଳରୁ ଜାତ ହୋଇଛନ୍ତି। ପ୍ରାଚୀ ବ୍ରହ୍ମାଙ୍କର କମଣ୍ଡଳରୁ, ଦେଖନ୍ତୁ ଆପଣ ବଡ଼ ବଡ଼ ବିଦ୍ୱାନଙ୍କୁ ପଚାରନ୍ତୁ, ଯେଉଁମାନେ ଗବେଷକ ଅଛନ୍ତି, ପ୍ରାଚୀର ଉତ୍ପତ୍ତି କେଉଁଠି ସେମାନେ କହିପାରିବେନି। ପ୍ରାଚୀର ଉତ୍ପତ୍ତି ଆକ୍ଚୁଆଲି ପୁରାଣ କହୁଛି ଯେ ବ୍ରହ୍ମାଙ୍କର କମଣ୍ଡଳରୁ ପ୍ରାଚୀ ଉତ୍ପତ୍ତି ହେଇ ପଶ୍ଚିମ ମୁଖରେ ଚାଲୁଥିଲା। ଆଉ ଦେଖିକିରି ୟାକୁ ନାରାୟଣ କହିଲେ, କହିଲେ ପ୍ରାଚୀଟାକୁ କ'ଣ ପଶ୍ଚିମମୁଖୀ କରିଦେଲେ ଆପଣ, ତ ପୂର୍ବ ତ ଶୁଖି ଶୁଖିଯିବ। ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।